ସମ୍ବର୍ଦ୍ଧନା ପରିବାର ବାର୍ଷିକ ସାରସ୍ୱତ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳଠାରେ ଥିବା ସମ୍ବର୍ଦ୍ଧନା ପରିବାରର ପଞ୍ଚମ ବାର୍ଷିକ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶରଣକୁଳଠାରେ ଥିବା ମା ବିରଜାଇ ଠାକୁରାଣୀଙ୍କ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାରସ୍ୱତ ସମାରୋହରେ ସମ୍ବର୍ଦ୍ଧନା ପରିବାରର ପ୍ରତିଷ୍ଠାତା ସଦସ୍ୟ ଦୀନବନ୍ଧୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି କବି କୁସୁମ ନିରାକର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ କବି ତଥା ପ୍ରଶାସକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, କଟକ ମୁଖ୍ୟ ଅତିଥି ଅଧ୍ୟାପିକା ଦେବାହୂତି ପଟ୍ଟନାୟକ, ଓଡ଼ିଆ ବିଭାଗ କିଟ୍ କଲେଜ ଭୁବନେଶ୍ୱର ମୁଖ୍ୟ ବକ୍ତା ଅଧ୍ୟାପିକା ଗୀତାଶ୍ରୀ ପ୍ରିୟମ୍ବଦା, ଖଡ଼ିଆଳ କଲେଜ ଖଡ଼ିଆଳ ଓ କବି କଲ୍ଲୋର ଗୋଦାବରୀ ବସନ୍ତିଆ, ପ୍ରତିଷ୍ଠାତା ସଦସ୍ୟ ସମ୍ବର୍ଦ୍ଧନା ପରିବାର ଡକ୍ଟର ଆଶୁତୋଷ ମିଶ୍ର, ଅଧ୍ୟାପକ ନୟାଗଡ଼ କଲେଜ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମା ଝାଡ଼େଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। କବି ଦୀନବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଓ ମା ଝାଡ଼େଶ୍ୱରୀଙ୍କ ଫଟୋ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦିକା ହରପ୍ରିୟା ଦ୍ୱିବେଦୀଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ଅତିଥିମାନେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ସହିତ ସାହିତ୍ୟର ବିଭିନ୍ନ ଦିଗରେ ପାରଦର୍ଶିତା ଦେଖାଇଥିବା କବି, ଲେଖକ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଓ ଶ୍ରେଷ୍ଠ ସାମ୍ବାଦିକ ବିଶେଷଙ୍କୁ ସମ୍ବର୍ଦ୍ଧିତ କରୁଥିବା ଏହି ସମ୍ବର୍ଦ୍ଧନା ପରିବାର ଏକ ଶ୍ରେଷ୍ଠ ଓ ଅଗ୍ରଣୀ ଅନୁଷ୍ଠାନ ନୁହେଁ, ଏହା ଏକ ଭାଷା ସାହିତ୍ୟ କ୍ଷେତ୍ରରେ ଆନ୍ଦୋଳନ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 53 ଜଣ କବି କବୟିତ୍ରୀ ନିଜସ୍ୱ କବିତା ପାଠ କରିଥିବା ସହିତ ଏଗୁଡ଼ିକୁ କବୟିତ୍ରୀ ନୀଳିମାନନ୍ଦ ଓ ଯୁବକବି ନୀଳମାଧବ ମିଶ୍ର ସଂଯୋଜନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ପ୍ରତିଭୂମାନଙ୍କୁ ଉତ୍ତରୀୟ ଓ ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ମୁଖପାତ୍ର ସମ୍ବର୍ଦ୍ଧନାକୁ ଲୋକାର୍ପଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର କୋଷାଧ୍ୟକ୍ଷ ପରମାନନ୍ଦ ସ୍ୱାଇଁ ଓ ସାଂସ୍କୃତିକ ସମ୍ପାଦକ ରାଜେଶ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିଲେ। ନିଜ ଜିଲ୍ଲା ନୟାଗଡ଼ ସହିତ ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ସୁବର୍ଣ୍ଣପୁର, କନ୍ଧମାଳ ପ୍ରଭୃତି ଜିଲ୍ଲାର କବି ଓ କବୟିତ୍ରୀମାନେ ଯୋଗଦାନ କରି ନିଜ ନିଜର କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପରିବାର ବରିଷ୍ଠ ସଦସ୍ୟ ଭକ୍ତରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା। ପ୍ରତିବର୍ଷ ଭଳି ସମ୍ବର୍ଦ୍ଧନା ପରିବାର ଶରଣକୁଳୁ ତାର ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ସମ୍ବର୍ଦ୍ଧନା ଉତ୍ସବ କରିଆସୁଛି। ଆଜି ପଞ୍ଚମ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ସମ୍ବର୍ଦ୍ଧନା ଉତ୍ସବ 2024 ହେଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବି କବୟିତ୍ରୀମାନେ ପ୍ରାୟ 60 ଜଣ କବି କବୟିତ୍ରୀ ଆସି ଉପସ୍ଥିତ ହୋଇଥିଲେ। ସେମାନେ ନିଜ ନିଜ କବିତା ପାଠ କଲେ। ତତ୍ସହିତ ପ୍ରତିବର୍ଷ ସମ୍ବର୍ଦ୍ଧନା ପରିବାର ବିଭିନ୍ନ ବର୍ଗର ଲୋକକୁ ଯିଏ ଯେଉଁଥିରେ କୃତି ହାସଲ କରିଛି ସେମାନଙ୍କୁ ସମ୍ବର୍ଦ୍ଧିତ କରିଥାଏ। ଆଜି ମଧ୍ୟ 23 ଜଣ ପ୍ରତିଭୂଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତତ୍ସହିତ କବିତା ଆସର, ସାହିତ୍ୟ ଆଲୋଚନା, ସମ୍ବର୍ଦ୍ଧନା ଇତ୍ୟାଦି ଇତ୍ୟାଦି ପାରମ୍ପରିକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଥାଏ ସମ୍ବର୍ଦ୍ଧନା ପରିବାର। ଆଜି ସେ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବଟି ଆମେ ପାଳନ କରିଥିଲୁ। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଗୋଟେ ମୋ ଗାଁ ମୋ ଲେଖା କାର୍ଯ୍ୟକ୍ରମ କରୁଛି, ଯେଉଁଟାରେ ମାଟ୍ରିକ ଅଞ୍ଚଳର ମାଟ୍ରିକ ପାସ୍ କରିଥିବା 90% ପିଲାମାନଙ୍କୁ ଟ୍ରଫି ଆଉ ମାନପତ୍ର ଦେଉଛି। ତତ୍ସହିତ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ମହାପୁରୁଷ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେଇମାନଙ୍କ ସ୍ମୃତିରେ ବିଭିନ୍ନ ଲୋକଙ୍କୁ ଓଡ଼ିଶାର ସ୍ମୃତି ସମ୍ମାନ ଦିଆଯାଏ। ଯେମିତି ସମାଜସେବୀ ମୁରାରୀ ତ୍ରିପାଠୀ, ପୋଲିସ ଅଫିସର ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ବିନାୟକ ମିଶ୍ର, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଏହିପରି ପ୍ରତିଭୂମାନଙ୍କର ସ୍ମୃତିରେ ଆମେ ସମ୍ବର୍ଦ୍ଧନା ଦେଇଥାଉ।